आज आम षष्ठ श्रेणी साहित्य बहिर कविता प्रभात अवकाश विषय पढ़ा। यही कवितार कवि होउछन्ति बनमाली दास। बनमाली दास थिले अष्टादश शताब्दीर जड़े भक्त कवि। से पुरी रे बसवास करथिले। जगन्नाथଙ୍କ सेवक भाव से अनेक गुड़िए भजन जड़ाण रचना करिछन्ति। श्रीकृष्ण को नहीं मध्य अनेक गुड़िए कविता से लिखिछन्ति। तांको रचना गुड़िक अत्यंत सरल और संगीतमय। समस्त कविता को बनमाली पदावली नाम एकत्र करी छपा जाइछि। आज आमे तांको रचित प्रभात अवकाश कविताटी पढ़िबा। यही कविताटी मध्य श्रीकृष्ण को नहीं लेखा जाइछि। कवितार प्रथम पदटी आवृत्ति करिबा। उठनी सिपाही एथर हे बंशीधर, उठनी सिपाही एथर, मंदिरे डाकिले सुक, रुखरे राबिले काक, कुहु कुरटे पिक, कुहु कुरटे पिक, कुकुट डाकिले परखर, हे बंशीधर, उठनी सिपाही एथर। यही पदरे थिबा शब्द गुड़िकर अर्थ जानिबा। निशी अर्थ राति, बंशीधर ता अर्थ होउछि श्रीकृष्ण, शुक माने शुआ, काक बा काऊ, पिक अर्थ कोइली, कुकुट अर्थ कुकुड़ा, परखर अर्थ जोर। एठारे माता यशोदा श्रीकृष्ण को उठाउछन्ति। श्रीकृष्ण सोई पड़िछन्ति। माता यशोदा बंशीधर कही उठाउछन्ति। राति पाहिलाणी, मंदिर रे शुआ डाकिलेणी, गछरे काऊ राब देलाणी, गछ डाଳରେ ମଧ୍ୟ कोइली कुहू कुहू राब देलेणी, ଆଉ କୁକୁଡ଼ା ମଧ୍ୟ ରାବ ଦେଲେଣି। ତେଣୁ ତୁମେ ଉଠିପଡ଼। ଏପରି କହି ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଉଛନ୍ତି। ତାପରେ ଆମେ ଦେଖିବା ଦ୍ୱିତୀୟ ପଦ। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳି, ଶ୍ରୀମୁଖ ଦେଖ ଦେବୀ ପଖାଳି, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସନୀର, ହେ ବଂଶୀଧର, ଉଠନି ସିପାହୀ ଏଥର। ଏଠାରେ ଯଶୋବନ୍ତୀ ଅର୍ଥ ମାତା ଯଶୋଦା, ବନମାଳି ଅର୍ଥ ଶ୍ରୀକୃଷ୍ଣ, ଭାଳି ଚିନ୍ତା କରିବା, ଶ୍ରୀମୁଖ ଅର୍ଥ ମୁହଁ, ପଖାଳ ପଖାଳିବା ଅର୍ଥ ଧୋଇଦେବା, ଝରି ଝରି ମାନେ ଏକ ପ୍ରକାର ପାଣି ପାତ୍ର, ବାସ ବାସ ଅର୍ଥ ବାସ୍ନା ବା ସୁଗନ୍ଧ, ନୀର ନୀର ଅର୍ଥ ଜଳ ବା ପାଣି। ଏହି ପଦରେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ବନମାଳି ସମ୍ବୋଧନ କରି ଉଠାଉଛନ୍ତି। ମୁଁ ତୁମ ପାଇଁ ଝରିରେ ବାସ୍ନାଯୁକ୍ତ ଜଳ ରଖିଛି, ତୁମ ମୁହଁକୁ ଧୋଇଦେବି ବା ପଖାଳି ଦେବି, ତେଣୁ ତୁମେ ଶୀଘ୍ର ଶୀଘ୍ର ଉଠି ପଡ଼। ତାପରେ ଦେଖିବା ତୃତୀୟ ପଦ। ଅମୃତ ପାଣି କଦଳୀ, ଲବଣୀ ସଙ୍ଗତେ ଗୋଳି, ଅଧା ମଙ୍ଗ ଟିକା ପୁଳି, ଅଧା ମଙ୍ଗ ଟିକା ପୁଳି, ଖଣ୍ଡ ସଙ୍ଗେ ବୁଞ୍ଜାଇବି ସର, ହେ ବଂଶୀଧର, ଉଠନି ସିପାହୀ ଏଥର। ଏଥର ଦେଖିବା ଆମେ ପ୍ରତ୍ୟେକ ଶବ୍ଦର ଅର୍ଥ। ଅମୃତ ପାଣି କଦଳୀ ତା ମାନେ ଏକ ପ୍ରକାର କଦଳୀ, ଲବଣୀ ମାନେ ଲହୁଣୀ, ଅଧାମ ବା ରାବିଡ଼ି, ଗୁଟିକା ମାନେ ପେଡ଼ା, ପୁଳି ଅର୍ଥ ସରପୁଳି, ଏସବୁ କ୍ଷୀରଜାତ ଦ୍ରବ୍ୟ, ଭୁଞ୍ଜାଇ ଅର୍ଥ ଖୁଆଇ। ଏଠାରେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ତୁମେ ଶୀଘ୍ର ଉଠିପଡ଼। ମୁଁ ତୁମ ପାଇଁ ଅମୃତ କଦଳୀ ଆଣିଛି ଏବଂ ସେହି କଦଳୀକୁ ଲବଣୀ ସହିତ ଗୋଳେଇ ତୁମକୁ ଖୁଆଇଦେବି। ପୁଣି ତୁମକୁ ଗୋଟିକା ଅଧାମ
ସରପୁଳି ମଧ୍ୟ ଆଣି ଦେଇଛି, ତାହାକୁ ସର ସହିତ ଖୁଆଇଦେବି। ତେଣୁ ତୁମେ ଶୀଘ୍ର ଉଠିପଡ଼, ମୁଁ ତୁମକୁ ଖୁଆଇ ଦେବି। ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଏହା କହି ଉଠାଉଛନ୍ତି। ଏବେ ଆମେ ଦେଖିବା ଚତୁର୍ଥ ପଦ। ଉଠ ରାମ ବାସୁଦେବ ଗୋଷ୍ଠେ ଉଛୁର ହେବ, ଦଧି ଅନ୍ନ ସାଥେ ନେବ, ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର, ହେ ବଂଶୀଧର ଉଠ ନିଶି କହିଲା ଏଥର। ଏଠାରେ ଏହି ପଦର ଅର୍ଥ ଗୁଡ଼ିକ ହେଲା ବାସୁଦେବ ଅର୍ଥ ଶ୍ରୀକୃଷ୍ଣ, ଗୋଗୋଷ୍ଠୀ ମାନେ ଗାଈ ଗୋଠ, ଉଛୁର ମାନେ ଡେରି, ଦଧି ମାନେ ଦହି, ଅନ୍ନ ମାନେ ଭାତ, ଆହାର ମାନେ ଖାଦ୍ୟ ବା ଖାଇବା। ଏଠାରେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ବାସୁଦେବ କହି ନିଦରୁ ଉଠାଉଛନ୍ତି। ଗାଈ ଗୋଠକୁ ଯିବାକୁ ତୁମର ବିଳମ୍ବ ବା ଡେରି ହୋଇଯିବ, ଆଉ ମଧ୍ୟ ମୁଁ ତୁମ ପାଇଁ ଦଧି ଅନ୍ନ ସାଇତି ରଖିଛି, ତାହାକୁ ମଧ୍ୟ ତୁମେ ସାଥିରେ ନେଇ ନଦୀ କୂଳକୁ ଯିବ। ଆଜି ଆମେ ଏହି 4ଟି ପଦର ଅର୍ଥ ଭାବ ଆବୃତ୍ତି ସହିତ ଅର୍ଥ ଜାଣିଲେ। ଧନ୍ୟବାଦ।